ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଯେମିତି ନେକ୍ସଟ ଭିଡ଼ିଓରେ କହିଥିଲି, ଆମେ ଯାଉଛୁ ସୀମାଞ୍ଚଳ। ହଁ, ଆମେ ସୀମାଞ୍ଚଳ ଯାଇ ପହଞ୍ଚି ଯାଇଥିଲୁ, କାହିଁକିନା ସ୍ୱାମୀଙ୍କର ଚୁଟି କାଢ଼ିବାର ଥିଲା। ତ ତ ଆମେ ଯାଇକି ଲକରରେ ଲୁଗାପଟା ରଖି, ସବୁ ଗାଧା ପାଧା ସାରି ଆମେ ଚାଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରିବାକୁ ଗଲାବେଳେ ଆମେ ଫଟୋ ବା ଭିଡ଼ିଓ କିଛି ବି ଉଠେଇଲୁନୁ, କାହିଁକି ନା ସେଇଠି ମନ୍ଦିରକୁ ମୋବାଇଲ ନେବା ପାଇଁ ହିଁ ମନା। ତ ବାହାରକୁ ଆସିଲା ପରେ ଠାକୁରଙ୍କ ସାମ୍ନାରେ ଆମେ ଫଟୋ ଭିଡ଼ିଓ ଉଠେଇଲୁ। ଉଠେଇଲା ପରେ ଆମେ ବାହାରି ପଡ଼ିଥିଲୁ ଘରକୁ, କାହିଁକିନା ସେତେବେଳେ ଦିନ 2ଟା ବାଜି ଯାଇଥିଲା। ତ ସେ ଜାଗାରେ ବି ବହୁତ ଥଣ୍ଡା ପଡ଼ୁଥିଲା, ହେଲେ କାହିଁକିନା ବ୍ରହ୍ମପୁରରେ ଏତେ ବି ଥଣ୍ଡା ନାହିଁ, ତ ସେ ଜାଗାରେ ହେଉଥିଲା। ଆମେ ଆସିଲା ପରେ ନା ବହୁତ ଜୋର ଥଣ୍ଡା ହେଇଯାଇଥିଲା, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ଘରକୁ ବାହାରିଲା ପରେ ବିଶାଖାପାଟଣାରେ ଗାଡ଼ି ରଖି ଗୋଟେ ହୋଟେଲରେ ଆମେ ରଖିଲୁ ଖାଇବା ପାଇଁ, କାହିଁକିନା ବହୁତ ଜୋର ଭୋକ ଲାଗୁଥିଲା। ତ ସେ ହୋଟେଲରେ ତେଲୁଗୁରେ କ'ଣ ସବୁ ଲେଖା ହେଇଛି, କିଛି ଜଣାପଡ଼ୁନି। ତ ସେ ହୋଟେଲରେ ଖାଇବା ଯାକ ଏତେ ବି ଟେଷ୍ଟି ଲାଗୁନି, ସବୁ ଖଟା ଖଟା ଲାଗୁଥିଲା। ସେଇଠି କ'ଣ ଏଇଟା ଗାଜର ଭଜା ଆଉ ନଡ଼ିଆ ଚଟଣି ଆଉ ଦହି, ଏମିତି କ'ଣ ସବୁ ସାଇଡ଼୍ ଆଇଟମ୍ ଯାହା ଥିଲା। ତ ମୋ ସ୍ୱାମୀକି ଜମାରୁ ବି ସେ ଖାଇବା ଯାହା ପସନ୍ଦ ନଥିଲା, ତ ତାଙ୍କେ ମୁହଁ ଶୁଖେଇ ବସିଥିଲେ। ତ ଯାହା ହଉ, ଭୋକ ଲାଗୁଥିଲା ତ ସମସ୍ତେ ଖାଇଲୁ। ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।